କେଶ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେୟାର ଡକ୍ ଅଏଲ୍ ଏବଂ ହେୟାର କ୍ଲିଞ୍ଜର। ଏହାର ପୂର୍ବ ଭିଡ଼ିଓରେ ମୁଁ ହେୟାର କ୍ଲିଞ୍ଜର ବିଷୟରେ କହିଥିଲି। ଏବେ ଆସନ୍ତୁ, ହେୟାର ଡକ୍ ଅଏଲ୍ ବିଷୟରେ ଆମେ ଜାଣିବା। ଏହିଭଳି ଭଲ ଭଲ ଆୟୁର୍ବେଦିକ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବିଶେଷ କରି ଆମେ ଜାଣିବା କେଶର ସମସ୍ୟା କାହିଁକି ଦେଖାଦେଇଥାଏ। ଦୂଷିତ ଜଳବାୟୁ ପ୍ରଭାବରୁ ମଧ୍ୟ କେଶ ସମସ୍ୟା ଦେଖାଦେଇଥାଏ। ମାର୍କେଟରେ ଯେତେ ସବୁ କେମିକାଲ ସାମ୍ପୁ ବ୍ୟବହାର କାରଣରୁ କେଶର ସମସ୍ୟା ଦେଖାଦେଇଥାଏ। ଅଧିକ ନିଶା ଦ୍ରବ୍ୟ କିମ୍ବା ରାସାୟନିକ ଦ୍ରବ୍ୟ ସେବନରେ କେଶର ସମସ୍ୟା ଦେଖାଦେଇଥାଏ। ପୁଷ୍ଟିକର ଖାଦ୍ୟ ଅଭାବରୁ ମଧ୍ୟ କେଶର ସମସ୍ୟା ଦେଖାଦେଇଥାଏ। କେଶ ପାଇଁ ପୁଷ୍ଟିକର ଖାଦ୍ୟ ଯଥା amino acid, biotin, omega 3, zinc, iron, vitamin C, vitamin D ଏବଂ ଭିଟାମିନ୍ ଇ। ହରମୋନ୍ ଡିସବାଲାନ୍ସ କାରଣରୁ ମଧ୍ୟ କେଶର ସମସ୍ୟା ଦେଖାଦେଇଥାଏ। ଏବେ ଦେଖିବା କେଶର କ'ଣ କ'ଣ ସବୁ ସମସ୍ୟା ରହିଛି। ଅଳ୍ପ ବୟସରେ କେଶ ପାଚିବା, କେଶ ଝଡ଼ିବା, କେଶ ଫାଟିବା, କେଶ ଛିଡ଼ିବା, କେଶ ମୂଳ କମଜୋର ହୋଇଯିବା, କେଶ ପାଉଁଶିଆ ହୋଇଯିବା, କେଶ ବଢ଼ୁନଥିଲେ, ମୁଣ୍ଡରେ ରୁପି ହେଉଥିଲେ, ଏହିସବୁ ସମସ୍ୟା ଯଦି ଆପଣଙ୍କର ଥାଏ, ତାହେଲେ ଏହି ତେଲକୁ ବ୍ୟବହାର କରନ୍ତୁ ଆଉ ବହୁତ ଭଲ କାମ କରିଥାଏ। ଯଦି ଆପଣଙ୍କର ଏସବୁ ସମସ୍ୟା ନାହିଁ, ତେବେ ମଧ୍ୟ ଲଗାଇ ପାରିବେ। ଆମର ଏହି ପ୍ରଡ଼କ୍ଟ ବା ହେୟାର ଅଏଲ୍କୁ କେମିତି ବ୍ୟବହାର କରିବେ ଏବଂ ଏଥିରେ କ'ଣ କ'ଣ ସବୁ ଜଡ଼ିବୁଟି ମିଶିଛି, ଆସନ୍ତୁ ଜାଣିବା। ଏଥିରେ ମିଶିଥିବା ଉପାଦାନ ଗୁଡ଼ିକ ହେଲା ଆମଲା ଅଏଲ୍, ବ୍ରାହ୍ମୀ ଅଏଲ୍, ଭୃଙ୍ଗରାଜ, ଗେନ୍ଦା ଫୁଲ, ଜଟାମାନସୀ, ନିମ୍, ଶିକାକାଇ, ମଞ୍ଜିଷ୍ଠା, ନାଗକେଶର ଏବଂ ମେହେନ୍ଦି। ଏହା ବିଲକୁଲ ପ୍ରାକୃତିକ ଜଡ଼ିବୁଟି ଅଟେ। ଯଦି ଗୋଟିଏ ହେୟାର ଅଏଲ୍ରେ ଏହିସବୁ ଉପାଦାନ ଗୁଡ଼ିକ ଥାଏ, ତେବେ ଏହା କିପରି ଆଉ କିଭଳି କାମ କରିପାରେ, ତାହା ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଏହା ଆମ କେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏହି ତେଲକୁ ଲଗାଇବେ କିପରି, ଆସନ୍ତୁ ଜାଣିବା। ଗାଧୋଇ ଆସି ସାରିଲା ପରେ ଆମର କେଶକୁ ଅଳ୍ପ ଶୁଖିବାକୁ ଦେବା। ଯେପରି ଚୁଟିରୁ ପାଣି ଶୁଖିଯିବ ଏବଂ ଓଦା ଓଦା ଲାଗୁଥିବ, ସେହି ସମୟରେ ତେଲକୁ ଲଗାଇବା। ତେଲ ଲଗାଇଲା ବେଳେ ହାଲକା ହାତରେ ମାଲିସ କଲା ପରେ ଲଗାଇବେ। ଜୋରରେ ରଗଡ଼ିକି ଲଗାଇବେ ନାହିଁ। ଆମର କେଶ ଅଧିକା ଝଡ଼ିପାରେ, କାହିଁକିନା ଆମର କେଶ ମୂଳ ବହୁତ କମଜୋର ହୋଇଥାଏ। ଏହାକୁ ହାଲକା ହାତରେ ମାଲିସ କଲା ପରି ଲଗାଇବେ। ଆଶା କରୁଛି, ମୁଁ ଆପଣଙ୍କୁ ହେୟାର ଡକ୍ ଅଏଲ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି।